नमस्कार फ्रेंड्स, आयुर्वेद मूल एवं आज ମୁଁ ଆପଣଙ୍କୁ କନିର ଚମ୍ପା କନିଆର ଏହି ପୌଧାର ଆୟୁର୍ବେଦ ଔଷଧୀୟ ଗୁଣ ବତାଉଛି। ଯେଉଁ ମା ଭଉଣୀ ମାନଙ୍କର ମୁଣ୍ଡେ ଉକୁଣି ଉପି ରୁଷି ଛାଣିବାର ନାହିଁ, ସେ ମା ଭଉଣୀ ଏହା ଫୁଲକୁ ଆଣି ଛାୟାରେ ଶୁଖାଇ ରଖିବେ। ତାହେଲେ ନଡ଼ିଆ ତେଲରେ ସେ ଶୁଖା ଫୁଲକୁ ଦେଇ ରାତି ଶୋଇଲା ବେଳେ ମୁଣ୍ଡରେ ଲଗାଇବେ। ତାହେଲେ ପ୍ରାତଃକାଳ ଯାଇ ସ୍ନାନ କରି ଆସିବେ। ଏମିତି କରିଲେ ସେମାନଙ୍କର ମୁଣ୍ଡର ଯେଉଁ ଉକୁଣି ରୁଷି ଉପି ଅଛନ୍ ସେ ଦୂର ହୋଇ ମରିଯାଆନ୍ତି, ଆଉ କେବେ ହୁଅନ୍ତି ନାହିଁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଭିଡ଼ିଓକୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍